ଅନେକ ଲୋକଙ୍କର କଥାବାର୍ତ୍ତା ହେଲାବେଳେ ପାଖାପାଖି ଥିବା ଲୋକମାନେ ମୁଖର ଦୁର୍ଗନ୍ଧକୁ ବାରିପାରନ୍ତି। ଏହା ବିଭିନ୍ନ କାରଣରୁ ମୁଖ ଦୁର୍ଗନ୍ଧ ହୋଇପାରେ। ପାଟି ସଫା ରଖୁ ରଖୁ ଭଲ ରୂପେ ଦନ୍ତ ମାର୍ଜନ କରୁ କରୁ ବି ଯେଉଁମାନଙ୍କର ପେଟ ଗୋଳମାଳ ରହିଛି ସେମାନଙ୍କର ବି ମୁଖ ଦୁର୍ଗନ୍ଧ ହୁଏ। ତା ପାଇଁ ହୋମିଓପାଥିରେ ନକ୍ସ ଭମିକା, ପଲସିଟିଲା, ପୋଡ଼ୋଫାଇଲମ୍ ଆଣ୍ଡ ସଲଫର। ଯଦି ପେଟ ଗୋଳମାଳରୁ ଦୁର୍ଗନ୍ଧ ରହୁଛି ବା ଅନ୍ୟ ସାଧାରଣ କୌଣସି କାରଣରୁ ବି ଦୁର୍ଗନ୍ଧ ରହୁଛି ତାହେଲେ ଆମେ ଏଇ 4ଟା ଜିନିଷ, ଏଇ 4ଟା ଔଷଧକୁ ନେଇପାରିବା। ଅଧଘଣ୍ଟାଏ ଗ୍ୟାପ୍ରେ ଦିନକୁ 4 ଥର। ଯଦି ମାଢ଼ିର କୌଣସି ସମସ୍ୟା, ମୁଖର କୌଣସି ପଚନଶୀଳତାରୁ ଯଦି ହେଉଛି ତାହେଲେ ମାର୍କସଲ୍ 30 ଦିନରେ 4 ଥର 1 ସପ୍ତାହ ନେଇ ହେବ। ଯଦି ମାର୍କୁରୀ ଜାତୀୟ ଜିନିଷ କିଛି ଔଷଧ ସେବନ ଯୋଗୁଁ ଯଦି ହୁଏ ତାହେଲେ କାର୍ବୋଭେଜ୍, ହେପାରସଲ୍ଫ ଏହି ହୋମିଓପାଥି ଔଷଧ ଗୁଡ଼ାକ ମଧ୍ୟ ସେବନ କରିହେବ। ଔଷଧ ଗୁଡ଼ାକ 30 ପାୱାରର କିଛି ସମୟ ଅନ୍ତରାଳରେ ଦିନକୁ 2-3 ଥର ଆମେ ତାକୁ ସେବନ କରିପାରିବା। ତା ସହିତ ମୁଖର ସ୍ୱଚ୍ଛତା ପାଇଁ ଆମେ ଧ୍ୟାନ ଦେବା।